ପାଖେଇ ଆସୁଛି ଶ୍ରୀଜୀଉଙ୍କ ପ୍ରସିଦ୍ଧ ଘୋଷଯାତ୍ରା। ହାତରେ ମାତ୍ର ଆଉ ଏକ ସପ୍ତାହ, ବିଶ୍ୱକର୍ମାମାନେ ତିନି ରଥର ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେଉଛନ୍ତି। ଗତକାଲି ଦ୍ୱିତୀୟ ଭୂଇଁ କାମ ସରିଥିବା ବେଳେ ଆଜି ତୃତୀୟ ଭୂଇଁ ସାରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଉଦ ତାହାକା ବୁଲିବା ପରେ ଦ୍ୱିତୀୟ ଭୂଇଁ ଉଠିବ। ଚିତ୍ରକର ସେବାୟତମାନେ ରଥର ଚକଗୁଡ଼ିକରେ ରଙ୍ଗ ଦେବା ସହିତ ପାର୍ଶ୍ୱ ଦେବାଦେବୀଙ୍କର ରଙ୍ଗ ଦେବା କାର୍ଯ୍ୟ ମଧ୍ୟ କରୁଛନ୍ତି। ସେପଟେ ତିନି ରଥର ସିଂହାସନ ଏବଂ ନାଟଗୋଡ଼ରେ ଖୋଦେଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତ। କାର୍ଯ୍ୟରେ ଆମର ସମୁଦାୟ 1250 ମିଟର ଗଲା ଲାଗେ, ଜଗନ୍ନାଥଙ୍କ 425 ମିଟର ଗଲା, ଆଉ ଦେବୀ ସୁଭଦ୍ରାଙ୍କର 400 ମିଟର ଗଲା, ବଳଭଦ୍ରଙ୍କ 425 ମିଟର ଗଲା, ଆଉ ଜଗନ୍ନାଥଙ୍କ ନାଲି ହଳଦିଆ, ଦେବୀ ସୁଭଦ୍ରାଙ୍କ ନାଲି କଳା, ବଳଭଦ୍ରଙ୍କର ନାଲି ନୀଳ। ଆଉ ବର୍ତ୍ତମାନ ଆମର କାର୍ଯ୍ୟରେ ସବୁ ରହିଲା କ'ଣ, ଯେମିତିକି ବତା, ଦ୍ୱାରଭଡ଼ା, ଚନ୍ଦ୍ରଶାଳୀ, ଅଣାଶିରୀ, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲଭଦ୍ର, ପୋଲ ଚାଦର, ଆଉ ଏହିପରି ସାରଥି ପୋଷାକଠୁ ଲଗେଇ ପୋଲିସ ପତାକାଠୁ ଲଗେଇ ଆମ ଛୋଟ ଛୋଟ ପତାକା, ଇଏ କନକମୁଣ୍ଡି ଚାନ୍ଦୁଆ, ତିନି ବାଡ଼ର ତିନି ଇଏ ମୂର୍ତ୍ତି ପାଇଁ ତିନିଟା କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ ରହିଲା। ସେଥିପାଇଁ ପୁଣି ଆଉ ରହିଲା ଆମର ଯେଉଁ ଗୁଣ୍ଡିଚାହାର ଯେଉଁ ମହାପ୍ରଭୁ ଯେଉଁ ଯିବେ, ସେଥିପାଇଁ ଗୁଣ୍ଡିଚାହାର ସିଂହାସନ ପାଇଁ, ରତ୍ନ ସିଂହାସନ ପାଇଁ କୋଟି ଚାନ୍ଦୁଆ। 13 ଜଣ ଭାଇ କାମ କରୁଥ, ସଦର ମିଶିକି 14 ଜଣ। ଏଇଟା ଆମର ଏଥରକ ଆରମ୍ଭ ହୋଇଛି, 19 ତାରିଖଠୁ ଆରମ୍ଭ ହୋଇଛି କାମ, ପ୍ରାୟ କାମ ସରିବ।